ଶୁଣୁଛନ୍ତି ଆପଣ ସମସ୍ତେ 91.9 ସାର୍ଥକ ଏଫଏମ୍। ଏଥର ଜମିଲା ମୁଁ ଅଛି ଆପଣଙ୍କ ଅଙ୍କିତ ଏଣ୍ଡ ମୋ ସହିତ ଆର୍ ଜେ ରମେଶ। ତ ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ 91.9 ସାର୍ଥକ ଏଫଏମ୍ ତରଫରୁ ଏକ ନୂଆ ପ୍ରୟାସ। ମୁଁ ବି ସାବିତ୍ରୀ, କୋ ପାୱାର୍ଡ ବାଏ ପନଗଡ଼ ଫ୍ୟାସନ ଆଣ୍ଡ ସ୍ପନ୍ସର୍ଡ ବାଏ ରୀତା ଆଣ୍ଡ ସନ୍ସ। ଏହି ପବିତ୍ର ଅବସରରେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏକାଧାରରେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ମିଷ୍ଟର ଶରତ ନାୟକ। ହେଲେ ଆପଣମାନେ ଭାବୁଥିବେ ଆଜି ସଙ୍ଗୀତକୁ ନେଇ ସାର୍ଙ୍କୁ ଆମେ କିଛି ପ୍ରଶ୍ନ ପଚାରିବୁ ବୋଲି। ନ ଏକଦମ୍ ନୁହଁ, ଦିନ ତମାମ ଆପଣ ଶୁଣି ଆସିଲେଣି ସାବିତ୍ରୀର ସ୍ପେଶାଲ କାର୍ଯ୍ୟକ୍ରମ ମୁଭି ସାବିତ୍ରୀ। ସେଥିପାଇଁ ତ ଆମ ସହିତ ଶ୍ରୀମତୀ ବିନୋଦିନୀ ନାୟକ ମ୍ୟାଡ଼ମ୍ ମଧ୍ୟ ଅଛନ୍ତି, ସ୍ୱର ସାବିତ୍ରୀ, ଆଉ ସତ୍ୟବାନ ମଧ୍ୟ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ। ସାର୍ ନମସ୍କାର, ମ୍ୟାଡ଼ମ୍ ନମସ୍କାର। ନମସ୍କାର, ତ ସ୍ୱାଗତ କରୁଛୁ ଆଜିର ଶୋକୁ। ତ ଆଜି ଟିକେ ଇଭିନିଂରେ ଆମେ ଚିଟ୍ଚାଟ୍ କରିବା, ଘୋଗା କରିବା, କ'ଣ କହୁଛନ୍ତି? ନିଶ୍ଚୟ। ସାର୍ ମ୍ୟାଡ଼ମ୍, ଏଇଠି ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ କୁହାଯିବନି କି ଆରେଞ୍ଜ କୁହାଯିବନି, ଲଭ୍ କ ମ୍ୟାରେଜ୍, ତେଣୁକରି ମୁଁ ବି ଠିକ୍ସେ କହିପାରୁନି କି ଆମର ଏଇଟା କେଉଁ ଟାଇପ୍ର ମ୍ୟାରେଜ୍। ସେ କଥା ହେଉଛି କ'ଣ କି, ବିନା ଭଲ ପାଇବାରେ ବାହାଘର ହୁଏ କି? ମୁଁ ଭାବୁଛି ନୁହେଁ। ଆଜ୍ଞା, ଭଲ ପାଇବା ଯେଉଁଠି ଅଛି ବାହାଘର ସେଇଠି ଅଛି, ବିନା ଭଲ ପାଇବାରେ ବାହାଘର ସମ୍ଭବ ନୁହେଁ। ବାହାଘର ସେମିତି ଗୋଟେ ବଣ୍ଡିଂ, ସେମିତି ଗୋଟେ ବନ୍ଧନ ଯେଉଁଠି ଭିତ୍ତିଭୂମି ହେଉଛି ଭଲ ପାଇବା। ତେଣୁ ଆମ ବାହାଘର ଭଲ ପାଇବା ଜନିତ କିମ୍ବା ଅଭଲ ପାଇବା ଜନିତ, ଇଏ ପ୍ରଶ୍ନର କୌଣସି ଆବଶ୍ୟକତା ନାହିଁ। ଭଲ ପାଇବା ହେଉଛି ସବୁ ବାହାଘରର ମୂଳ ଭିତ୍ତି। ତେବେ ସାର୍, ଆପଣ ମ୍ୟାଡ଼ମ୍ଙ୍କ ଗୀତ ଶୁଣିକି ଭଲ ପାଇ ବସିଲେ, ନା ମ୍ୟାଡ଼ମ୍ ଆପଣ ସାର୍ଙ୍କ ଗୀତ ଶୁଣିକି ଭଲ ପାଇ ବସିଲେ, କେମିତି କ'ଣ ଥିଲା? ସେମିତି କିଛି ତ ଇଏ ହେଇନି, କିନ୍ତୁ ମୁଁ ମାନେ ଏମିତିକି ମୁଁ ତାଙ୍କ ଡାଇରେକ୍ସନରେ ବହୁତ ଗୀତ ଗାଇଛି, ଆଉ ସେମିତି ଦେଖା ହୁଏ, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ମାନେ ୟାଙ୍କ ସହିତ ମ୍ୟାରେଜ୍ ହେବ ବୋଲିକି। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ମାନେ ସବୁବେଳେ ଯେତେବେଳେ ବି ଏକା ଥାଏ ତାଙ୍କ ଗୀତ ହିଁ ଶୁଣେ, ବହୁତ ଭଲ ପାଏ। କିନ୍ତୁ ସେଇଟା ବି ମୁଁ ବି ବୁଝିପାରିଲିନି, ମ୍ୟାରେଜ୍ ହେଇଗଲା ଆଉ। କିନ୍ତୁ ଭଲ ଗୀତକୁ ତ ଭଲ ପାଏ, କିନ୍ତୁ ସିଏ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ଆକ୍ଚୁଆଲି ମାନେ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା ମଣିଷ, ତ ମୋତେ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗିଛି, ଆଉ ହୁଏତ ସେଇଟା ହେଇଥାଇପାରେ। ସାର୍ ଆପଣ କ'ଣ କହିବେ, ଆପଣ ମ୍ୟାଡ଼ମ୍ଙ୍କର କ'ଣ ଗୀତ ଶୁଣିକି ଭଲ ପାଇ ବସିଲେ ନା କ'ଣ? ନାଇଁ ନାଇଁ, ମ୍ୟାଡ଼ାମ୍ ଯେମିତି ମୋ ମ୍ୟୁଜିକ୍ ଡାଇରେକ୍ସନରେ ଗୀତ ଗାଇଛନ୍ତି, ସେମିତି ଆହୁରି ଅନେକ ଫିମେଲ୍ ସିଙ୍ଗର୍ ମଧ୍ୟ ମୋ ମ୍ୟୁଜିକ୍ ଡାଇରେକ୍ସନରେ ଗୀତ ଗାଇଛନ୍ତି। ଆଜ୍ଞା, ତେଣୁ ଯଦି ଗୀତକୁ ଭଲ ପାଇବା, କିଏ ଗୀତ ଭଲ ଗାଉଛି ଏ କଥାକୁ ଦେଖି ଯଦି ମାନେ ବିବାହ କରିବାର ଇଚ୍ଛା ମୋର ହେଇଥାନ୍ତା, ଆଜ୍ଞା, ହୁଏତ ମ୍ୟାଡ଼ାମ୍ ଜାଗାରେ ଆଉ କିଏ ଥାନ୍ତା। କଥା ସେଠି ନୁହଁ, ଆଜ୍ଞା, ମୁଁ ମ୍ୟାଡ଼ାମ୍ଙ୍କୁ ଜଣେ ଭଲ ମଣିଷ ଭାବରେ ଆବିଷ୍କାର କରି ଭଲ ପାଇଛି ଏବଂ ବାହା ହେଇଛି। ଗୀତ ପର କଥା, ପ୍ରଥମେ ସେ ଜଣେ ଭଲ ମଣିଷ, ଏବଂ ସେଇ ଭଲ ମଣିଷ ପଣିଆ ମୋତେ ଆଟ୍ରାକ୍ଟ କରିଥିଲା ତାଙ୍କ ପ୍ରତି। ଯଦି ଆମେ କାହିଁ ଗୀତ ଦେଖି ଭଲ ପାଇବା, ସେଇଟା ବୋଧେ ଆମର ସ୍ୱାର୍ଥ ହେଇଯିବ, ସେ ଭଲ ଗାଉଛନ୍ତି କି ଭଲ ଇଏ କରୁଛନ୍ତି, ସ୍ୱାର୍ଥ ହେଇନପାରେ। କିନ୍ତୁ ଜଣେ ଭଲ ଗୀତ ଗାଉଛି ବୋଲି ମୁଁ ତାକୁ ଭଲ ପାଇବି ଏବଂ ବାହା ହେବି, ଅନ୍ତତଃ ବ୍ୟକ୍ତିଗତ ଭାବରେ ମୁଁ ତାକୁ ପସନ୍ଦ କରେନି। ମୁଁ ଯାହାକୁ ପାର୍ଟନର କରିବି, ଯାହାକୁ ବାହାହେବି, ଅନ୍ତତଃ ସେ ଜଣେ ଭଲ ହୃଦୟର ମଣିଷ ହେଇଥିବା ଦରକାର, ଭଲ ମଣିଷ ହେଇଥିବା ଦରକାର, ଗୋଟେ ସାମାଜିକ ପ୍ରାଣୀ ହେଇଥିବା ଦରକାର, ଗୋଟେ ପାରିବାରିକ ମଣିଷ ହେଇଥିବା ଦରକାର, ସେ ସବୁ କଥା ବୁଝୁଥିବା ଦରକାର, ସଂସାର ବୁଝୁଥିବା ଦରକାର। ସେମିତି ଆଉ ଗୋଟେ ମଣିଷକୁ ମୁଁ ପାର୍ଟନର କରିବା ପାଇଁ ବେଶୀ ପସନ୍ଦ କରିବି ଏବଂ କରିଛି ମଧ୍ୟ। ତ ସାର୍, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସାବିତ୍ରୀ ପାଇଁ ଆପଣ ଆଜି କ'ଣ କରିଛନ୍ତି? ସାବିତ୍ରୀଙ୍କ ପାଇଁ ମୁଁ ବିଶେଷ କରିପାରିନି, ବା କରିପାରିବି ବୋଲି ଭବିଷ୍ୟତରେ ସିଏ ସମ୍ଭାବନା ବି ଦେଖିପାରୁନି। କଥା ହେଉଛି କ'ଣ କି, ସବୁ ଯୁଗରେ ସାବିତ୍ରୀମାନେ ସତ୍ୟବାନଙ୍କ ପାଇଁ କରନ୍ତି। ଆଜ୍ଞା, ଯେମିତି ଯଦି ମୋତେ ସତ୍ୟବାନ ବୋଲି ଧରାଯାଏ, ବିନୋଦିନୀ ମଧ୍ୟ ସାବିତ୍ରୀ ହେଇକି ମୋ ପାଇଁ ଅନେକ କଥା କରିଛି। ଏଇଟା ଗୋଟେ ଧାରା, ଆମେ ପୁରାଣରେ ଦେଖିଛେ ସାବିତ୍ରୀ ହିଁ ଖୁବ୍ ମାନେ ଜିତଖୋର ହେଇକି ସତ୍ୟବାନଙ୍କ ପାଇଁ କିଛି କରିଥିଲେ। ସାବିତ୍ରୀଙ୍କ ତ୍ୟାଗ ପାଇଁ ସତ୍ୟବାନ ଆଜି ସତ୍ୟବାନ ହେଇକରି ଅଛନ୍ତି ଆମ କଳ୍ପନାରେ, ଆମ ଚିତ୍ରରେ। ତେଣୁ ମୋତେ ଲାଗେ ଯେ ଘରର ମୂଳଦୁଆ ବା ମଝି ଖୁଣ୍ଟ ହେଉଛି ଘରର ବୋହୂ। ତେଣୁ ବିନୋଦିନୀ ସାବିତ୍ରୀ ଭାବରେ ହଉ, ଘରର ବୋହୂ ଭାବରେ ହଉ, ସେ ମଝି ଖୁଣ୍ଟ ହେଇକରି ସବୁ କଥା ସମ୍ଭାଳନ୍ତି। ମୁଁ କେବଳ ତାଙ୍କୁ ଟିକିଏ ସହଯୋଗ କରେ, ସହଯୋଗର ଶ୍ରଦ୍ଧାର ହାତ ବଢ଼ାଏ, ଫିଜିକାଲି ମୁଁ ବିଶେଷ କିଛି କରିନାହିଁ, ସେ ସବୁ କରନ୍ତି। ତ
ମ୍ୟାଡ଼ାମ୍, ସାର୍ଙ୍କର ତ ଆପଣ ସବୁ ଗୀତ ଶୁଣନ୍ତି, ଏମିତି କେଉଁ ଗୀତ ଅଛି ଯେଉଁଟା ସାର୍ଙ୍କର ଆପଣଙ୍କୁ ବହୁତ ହି ଭଲ ଲାଗେ? ବହୁତ ଗୀତ ମାନେ ଏମିତି ବହୁତ ଗୀତ ଅଛି କି ତାଙ୍କର ପ୍ରାୟ ନମ୍ବର ଅଫ୍ ସଙ୍ଗସ୍ କହନ୍ତି କି ବହୁତ, ମାନେ ମୁଁ ସେଇଟା କହିବି ପାରିବିନି। ସବୁ ଗୀତ ପ୍ରାୟ ମୋତେ ଯେଉଁଟା ବି ସେ ଗୋଟେ ଅଲଗା ଟାଇପ୍ର, ୟାଙ୍କ ଗୀତରେ ଗୋଟେ କ୍ରିଏଟିଭିଟି ଗୋଟେ ପୁରା ଫୁଟିକି ବାହାରିକି ଆସେ, ଗୋଟେ ସିଗ୍ନେଚର୍ ଯେଉଁଟାକି ମୁଁ ଜାଣିପାରିବି ଯେ ଏଇଟା ୟାଙ୍କରି ଗୀତ। ତ ବହୁତ ଗୀତ ଅଛି, ତା ଭିତରୁ ତଥା ମାନେ ଗୋଟେ ଗୀତ ଅଛି ମୋତେ ବହୁତ ଭଲ ଲାଗେ ସେ। ଆପଣ ଟିକେ ଗାଆନ୍ତୁ। ରାତି ଅଧି ନିଦ ମୋର ଭାଙ୍ଗି ଯାଉଛି, ତାରା ଗଣି ରାତି ମୋର ପାହି ଯାଉଛି, ବୋଧେ ସେଇ ପୁଅଟି ମୋତେ ମନି ପକଉଛି, ମନି ପକଉଛି। ସାର୍, ମ୍ୟାଡ଼ାମଙ୍କର କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? ମ୍ୟାଡ଼ାମଙ୍କର ଅନେକ ଗୀତ ଅଛି, ମୁଁ ଏମିତି ଶୁଣିଛି କେବଳ, ମନେ ରଖିବା ପାଇଁ ଶୁଣି ନାହିଁ। ତାଙ୍କ ଭଏସ୍ ମୋତେ ଭଲ ଲାଗେ ବହୁତ, ତାଙ୍କର ଭଏସ୍ର ଫ୍ରିକ୍ୱେନ୍ସି, ତାଙ୍କ ଭଏସ୍ର ଡେପ୍ଥ ମୋତେ ବହୁତ ପସନ୍ଦ। କେବଳ ଆଉ ଟିକେ ପ୍ରଯତ୍ନ, ଆଉ ଟିକେ ପ୍ରଚେଷ୍ଟା ତାଙ୍କର ରହିବା ଦରକାର, ଆଉ ଟିକେ ସାଧନା ଦରକାର। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ଦୁଇ ଜଣ ଯେତେବେଳେ ସପିଂ କରିବାକୁ ଯାଆନ୍ତି କି ବାହାରେ କେଉଁଠି ବୁଲିବାକୁ ଯାଆନ୍ତି କି ଘରୁ କିଛି ଗୋଟେ ଜିନିଷ ଆଣନ୍ତି, ତ ଚଏସ୍ଟା ବେସିକାଲି କାହାର ରହେ? ମ୍ୟାଡ଼ାମ ଆପଣଙ୍କର ରହେ ନା ସାର୍ ଆପଣଙ୍କ? ନାଇଁ, ଚଏସ୍ଟା ତାଙ୍କର, ଚଏସ୍ଟା ମୋ ଦ୍ୱାରା ହେଇପାରେନି, ମାନେ ମୋତେ ଆପଣଙ୍କ ଚଏସ୍ଟା ମ୍ୟାମ୍ କରନ୍ତି। ନାଇଁ, ମୋତେ ସେ ଚଏସ୍ କରିବାକୁ ସୁଯୋଗ ହିଁ ଦିଅନ୍ତି। ଆଚ୍ଛା, ସାବିତ୍ରୀ କହିଲେ ସାର୍ ଆପଣ ଗୋଟିଏ ପଦରେ କ'ଣ ବୁଝନ୍ତି ଆଉ କ'ଣ କହିବେ ଆପଣଙ୍କ ସାବିତ୍ରୀଙ୍କ ପାଇଁ? ସାବିତ୍ରୀ କହିଲେ ଗୋଟେ ଜିଦି, ଆଉ କିଛି ନୁହଁ, ଗୋଟେ ଜିଦି। ସାବିତ୍ରୀ କହିଲେ ଗୋଟେ ସାଧନା, ସାବିତ୍ରୀ କହିଲେ ଗୋଟେ ବିରାଟ ତ୍ୟାଗ, ଆଉ କିଛି ନୁହଁ। ଗୋଟେ ସେମିତି ଦେଖିବାକୁ ଗଲେ ଯଦି ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିବି, ସାବିତ୍ରୀ ଭାରି ସ୍ୱାର୍ଥପର। କାହିଁକି ସାର୍? ସାବିତ୍ରୀ ତାଙ୍କ ମାନେ ସତୀତ୍ୱକୁ ବଜାୟ ରଖିବା ପାଇଁ, ତାଙ୍କ ସ୍ୱାମୀର ଜୀବନ ଫେରାଇବା ପାଇଁ କ'ଣ କ'ଣ ସେ ନ କରିଛନ୍ତି? ଯାହା ବି ହେଇଯାଉ, ମୋ ସ୍ୱାମୀ ବଞ୍ଚିବ, ବଞ୍ଚିବା ଏବଂ ମୋ ସ୍ୱାମୀ ମୋର ହବ, ଏଇ ଯେଉଁ ମାନେ ବ୍ୟକ୍ତିଗତ ଜିତ୍ଖୋର ଭାବ ସାବିତ୍ରୀଙ୍କର ଅଧିକ ଥିଲା, ତେଣୁ ମୁଁ ସେଥିପାଇଁ ସାବିତ୍ରୀଙ୍କୁ ଜିତ୍ଖୋର ବୋଲି କହୁଛି। ତଥାପି ସବୁ ସତ୍ୱେ ସାବିତ୍ରୀ କହିଲେ ଆମେ ଗୋଟେ ବିଶାଳ ଗୋଟେ ତ୍ୟାଗକୁ ବୁଝିବା। ସ୍ୱାମୀଙ୍କ ପାଇଁ ଜୀବନର ସବୁକିଛିକୁ ତ୍ୟାଗ କରିଦେବାର ଯେଉଁ ମହନୀୟତା, ସେଇଟା ଆମ ପୁରାଣରେ ଅଛି, ଆମ ସଂସ୍କୃତିରେ ଅଛି, ଖାଲି ଉତ୍କଳୀୟ ସଂସ୍କୃତି ନୁହେଁ, ଭାରତୀୟ ସଂସ୍କୃତିରେ ତାହା ଅଛି ଏବଂ ତାହା ସାବିତ୍ରୀ ଦେଖାଇଛନ୍ତି। ସାବିତ୍ରୀକୁ ନେଇ ଅନେକ କାବ୍ୟ କବିତା ମଧ୍ୟ ଲେଖାଯାଇଛି। ସାବିତ୍ରୀ ଏକ ବଳିଷ୍ଠ ଚରିତ୍ର ଆମ ପୁରାଣରେ, ତେଣୁ ସାବିତ୍ରୀ କହିଲେ ମୁଁ ସତ୍କୁ ବୁଝେ, ନିଷ୍ଠାକୁ ବୁଝେ, ତ୍ୟାଗକୁ ବୁଝେ ଏବଂ ଗୋଟେ ବଳିଷ୍ଠ ଜିଦିକୁ ବୁଝେ। ଆଜ୍ଞା ମ୍ୟାଡ଼ାମ, ଆପଣ ସତ୍ୟବାନ କହିଲେ କ'ଣ ବୁଝନ୍ତି? ଗୋଟେ ପଦରେ ସତ୍ୟବାନଙ୍କ ପାଇଁ କହିବେ କିଛି? ସତ୍ୟବାନ ତ ମୁଁ ମୋ ପାଇଁ ଯିଏ ସତ୍ୟବାନ, ତାଙ୍କର ମୁଁ କେୟାର ନେଇକି ମୁଁ ଏବେ ସେ ମୋତେ କହୁଛନ୍ତି, କାହିଁକି ନା ସେ ମୋତେ କହୁଛନ୍ତି ତୁମେ ଖାଲି ସଂସାର ସଂସାର ହେଲ, ସଙ୍ଗୀତ କୁଆଡ଼େ ଭୁଲିଗଲ, କାହିଁକିନା ତାଙ୍କ ଖୁସିରେ ମୋର ଖୁସି, ତାଙ୍କ ଦେହ ଠିକ୍ ଥିଲେ ଆମେ ଠିକ୍ ଅଛୁ, କାହିଁକିନା ତାଙ୍କ ଭଳି ଲୋକଙ୍କୁ ମୁଁ ସବୁବେଳେ ଭଲ ହିଁ ଦେଖିବାକୁ ଚାହେଁ। ସେ ଯେଉଁ ପ୍ରକାର ପର୍ସନାଲିଟି, ସେ ମୋ ପାଇଁ ସତ୍ୟ, ମୋର ସତ୍ୟବାନ, କିନ୍ତୁ ଆମ ଟୋଟାଲ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ସମସ୍ତେ ଆପଣମାନେ ତ ଜାଣିଛନ୍ତି, ତ ଆଜ୍ ଏ ପର୍ସନାଲିଟି ମୁଁ ତାଙ୍କୁ ସବୁବେଳେ ଭଲରେ ମାନେ ରଖିଲେ ତ ସିଏ ଆପଣମାନଙ୍କୁ ସବୁବେଳେ କିଛି ନା କିଛି ଭଲ ଜିନିଷ ଦେଉଥିବେ କି ଶୁଣାଉଥିବେ, ସେଇଟା ମୁଁ ଚାହେଁ ଯେ ସେ ସୁସ୍ଥ ରହିକି ଭଲରେ ରୁହନ୍ତୁ। ୱେଲ୍, ତ ବର୍ତ୍ତମାନ ଗୋଟେ ରାପିଡ୍ ଫାୟାର ରାଉଣ୍ଡ କରିବା, ସେଇଥିରେ ସାର୍ ଆମେ ଆପଣଙ୍କୁ ପଚାରିବୁ ମ୍ୟାଡ଼ାମଙ୍କ ଫେଭରେଟ୍ ଜିନିଷ କ'ଣ, ଆଣ୍ଡ ମ୍ୟାଡ଼ାମ ଆମେ ଆପଣଙ୍କୁ ପଚାରିବୁ ସାର୍ଙ୍କ ଫେଭରେଟ୍ ଜିନିଷ କ'ଣ। ତେବେ ମ୍ୟାଡ଼ାମ, ସାର୍ଙ୍କୁ କ'ଣ କ'ଣ ଖାଇବା ଭଲ ଲାଗେ? ସିଏ ତ ଖାଇବା ପ୍ରିୟ ନୁହେଁ, କିନ୍ତୁ ଯଦି ବି ଭଲସେ ଖାଇବେ, ତାଙ୍କର ସେ ଯେଉଁ ବାସୁମତୀ ଅରୁଆ ଭାତ ଆଉ ମଟନ। ସାର୍, ଏଇଟା କ'ଣ ସତ, ବାସୁମତୀ ଅରୁଆ ଚୋଳ ନା ମଟନ? ମ୍ୟାଡ଼ାମ ଠିକ୍ କହିଲେ ନା ଭୁଲ କହିଲେ? ଗୋଟେ ଛାଡ଼ିଲେ ମାନେ ଟିକେ ବହଳିଆ ହରଡ଼ ଡାଲି ତା ସାଙ୍ଗେ। କେମିତି ମ୍ୟାଡ଼ାମ ଛାଡ଼ିଦେଲେ ଆପଣ? ନାଇଁ, ମୁଁ ତ ଜାଣିଛି କି ମଟନ ଦେଲା ମାନେ ଆଉ ଡାଲି ଫାଲି ତ ଦେଇନି, କିନ୍ତୁ ସେଇଟା ସେ ବୋଧେ ବିଫୋର୍ ମ୍ୟାରେଜ୍ ଖାଉଥିବେ, କିଏ ଜାଣିଛି। ସାର୍, ମ୍ୟାଡ଼ାମଙ୍କ ଫେଭରେଟ୍ ଆଇଟମ୍ କ'ଣ? ଚିକେନ। ଆଉ
ଫେଭରାଇଟ୍ ଆଇଟମ୍ କହିଲେ ତ ଚିକେନ୍ ଆଉ ଚିକେନ୍ କହିଲେ ଆଉ ଚିକେନ୍ ଉପରେ କେତେ ବି କିଛି ଡିବି ବି ସେଇ ପରେ ମଟନ୍ ମତେ ଭଲ ଲାଗେନି ମୋ ଚିକେନ୍ ଖାଲି ଚିକେନ୍ ଆଉ ହଁ ସେମିତି ଅନ୍ୟ ଆଇଟମ୍ ଏମିତି ଯୋଉ କ'ଣ କହନ୍ତି ଚାଇନିଜ୍ ଡିସ୍ ଏଗୁଡ଼ା ସବୁ ଟିକେ ଟିକେ ଖାଏ ଭଲ ପାଏ ଓକେ ସାର୍ଙ୍କ ଫେଭରେଟ୍ କଲର୍ କ'ଣ ହ୍ୱାଇଟ୍ ସାର୍ ସେ ଯୋଗୁଁ ଆଜି ହ୍ୱାଇଟ୍ ବି ପିନ୍ଧିକି ଆସୁଛନ୍ତି ବୋଧେ ନାଇଁ ହ୍ୱାଇଟ୍ ମୁଁ ପ୍ରାୟ ପିନ୍ଧେ ଏବଂ ହ୍ୱାଇଟ୍ ମୋର ମାନେ ପସନ୍ଦର କଲର୍ ଓକେ ଯଦି ଆପଣ କୁଆଡ଼େ ଯିବା ପାଇଁ ଚାହିଁବେ ସାର୍ଙ୍କ ସହିତ ତେବେ କେଉଁ ଜାଗାକୁ ଯିବା ପାଇଁ ଚାହିଁବେ ଫେଭରେଟ୍ ଜାଗା ଆପଣଙ୍କର କେଉଁ ଜାଗାକୁ ଯିବା ପାଇଁ ଚାହିଁବେ ସାର୍ଙ୍କ ସହିତ ସାର୍ ଆପଣ କ'ଣ କହିବେ ଆପଣ ମ୍ୟାଡ଼ାମ୍ ନେଇ କେଉଁ ଜାଗାକୁ ବୁଲିବାକୁ ଯିବେ ନାଇଁ ଭାଇଜାକ୍ ମଧ୍ୟ ଆମେ ଯାଇଛୁ ଭାଇଜାକ୍ ତାଙ୍କୁ ଭଲ ଲାଗେ ବାଙ୍ଗାଲୋର ବି ମୋତେ ଭଲ ଲାଗେ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ସାର୍ଙ୍କର ଏମିତି କେଉଁ ଗୁଣଟା ଆପଣଙ୍କୁ ବହୁତ ଖରାପ ଲାଗେ ଏମିତି କିଛି ନଥିବ ଖରାପ ତ ଲାଗେନି ମାନେ ମୁଁ ଚାହୁଁଛି ଯେ ସେଟାକୁ ସେ ଆଉ ଟିକେ ସୁଧାରି ଦିଅନ୍ତୁ ଏଇ ଟାଇମରେ ଟାଇମରେ ଖାଇବା ଟାଇମ ମ୍ୟାନେଜମେଣ୍ଟ ହଁ ଟାଇମ ମ୍ୟାନେଜମେଣ୍ଟ ଏଇଟା କ'ଣ ଖରାପ ଗୁଣ ଯେ କ'ଣ କି ଯେ ମୁଁ କହୁଛି ମୋ ହଜବ୍ୟାଣ୍ଡ ସେଟାକୁ ମାନୁ ଅକ୍ଷର ଅକ୍ଷର ପାଳନ କରୁ ମାନେ ଅତି ମାତ୍ରାରେ ନାଇଁ ସିଏ କହିବେ ମୁଁ ଯଦି କହିବି କି ଚାଲ ଟାଇମ ହେଇଗଲାଣି ଟାଇମ କ୍ରସ କରିଗଲାଣି କ'ଣ ଅସୁବିଧା ଅଛି ମେଡିସିନ ଖାଇବ କି ଖାଇବା ଟାଇମ କ୍ରସ କରିଯାଉଛି ଖାଇଦିଅ ନା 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 ତୁମେ ମୋତେ ଏତେ ଏତେ ଥର କୁହନି ସୁରରେ କୁହ ଆଚ୍ଛା ସେଟା ବି ମୁଁ ସୁରରେ କହେ ଆଚ୍ଛା ନୋଟଟା କାହିଁକି ଉପରେ ହେଲା ମ୍ୟାଡ଼ାମ ସୁରରେ କେମିତି କୁହନ୍ତି ସୁରରେ ମାନେ ମୁଁ କ'ଣ ଯେତେବେଳେ ଜଣେ ରାଗିଯାଏ ଅଟୋମେଟିକ ତାର ନୋଟେସନ ତ ଉପରକୁ ଯିବ ନା ନାହିଁ ତ ସକାଳୁ ସେ କହିବେ ଆଚ୍ଛା ମୋତେ ସେଗୁଡ଼ା ବହୁତ ମାନେ ଇରିଟେଟ୍ କରୁଛି କମ୍ କମ୍ ଆଉ ଟିକେ କମ୍ ପ୍ୟାର ସେ କହିବ ମୁଁ ଜମା ମୁଁ ସେଟା ହେଇପାରିବନି ତମେ ଯଦି ଟାଇମରେ କରିବ ମୋର ବି ସେଟା ପ୍ୟାର ସେ ବାହାରିବ ସାର୍ ମ୍ୟାମ୍ଙ୍କ ପାଇଁ ଗୋଟେ ଗୀତ ହେଇଯାଏ ତେବେ ସାର୍ ପୁରାଣରେ ଆମେ ଯାହା ଶୁଣିଛୁ କି ସେତେବେଳେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବର ମାଗିଥିଲେ ଜମାଙ୍କୁ ତିନିଟା ବର ମାଗିଥିଲେ ଆମେ ଯଦି ଟିକେ ଟ୍ରେଣ୍ଡ ଚେଞ୍ଜ କରିକି ବର୍ତ୍ତମାନକୁ ପଳାଇ ଆସିବା ବର୍ତ୍ତମାନ ସତ୍ୟବାନ ଯଦି ସାବିତ୍ରୀଙ୍କ ପାଇଁ ଜମାଙ୍କୁ କିଛି ବର ମାଗନ୍ତି ଆପଣ ତିନିଟା ବର କ'ଣ ମାଗିବେ ମୁଁ ବିନୋଦିନୀଙ୍କ ପାଇଁ ଜମାଙ୍କୁ ବର ମାଗିବି ଆଜ୍ଞା ତିନିଟା ବର ମାଗିବି ଯେହେତୁ ସାବିତ୍ରୀ ଏବଂ ସତ୍ୟବାନ ପ୍ରସଙ୍ଗ ଆଜ୍ଞା ମୁଁ ଭାବୁଥିଲି କ'ଣ କ'ଣ ମାଗିବା ପାଇଁ ଆଜ୍ଞା ମାନେ ବର୍ତ୍ତମାନ ତ ଦରକାର ଧନ ଆଗେ ପ୍ରଚୁର ଧନ ଦରକାର ଆଜ୍ଞା ମୁଁ ସେଇଟା ମାଗିଥାନ୍ତି ଆଜ୍ଞା କିନ୍ତୁ ଭାବୁଛି ସେଇଟା ମାଗିବିନି ମୁଁ ମାଗିବି ଯେ ଏ ଜନ୍ମରେ ନୁହଁ ପ୍ରତି ଜନ୍ମରେ ବିନୋଦିନୀଙ୍କ ଭଳି ସ୍ତ୍ରୀ ମୋର ଆସନ୍ତୁ ଆଜ୍ଞା ପ୍ରଥମ ପ୍ରଥମବାର କଲା ଦ୍ୱିତୀୟ କଥା ଯେ ଖାଲି ମୋ ପାଇଁ ନୁହଁ ମୋ ଚାରିକଡ଼େ ମୋ ସାଙ୍ଗସାଥି ମୋ ବନ୍ଧୁବାନ୍ଧବମାନଙ୍କ ଘରେ ଆଜ୍ଞା ସଂସାରରେ ବିନୋଦିନୀଙ୍କ ପରି ବହୁଟି ରହୁ ଆଜ୍ଞା ଯିଏ ସମସ୍ତଙ୍କୁ ବୁଝିପାରୁଥିବ ସମସ୍ତଙ୍କ ମନ କଥା ଜାଣିପାରୁଥିବ ସମସ୍ତଙ୍କୁ ଆଡ଼ଜଷ୍ଟ କରି ସଂସାର ନାଁକୁ ନେଇଯାଉଥିବ ଆଜ୍ଞା ତୃତୀୟରେ ଆମ ଭାରତ ବର୍ଷରେ ଆଜ୍ଞା ବିନୋଦିନୀଙ୍କ ଭଳି ନାରୀଙ୍କ ସଂଖ୍ୟା ବଢୁ ଆଜ୍ଞା ସାର୍ ସବୁ ଆପଣ ମ୍ୟାଡ଼ାମଙ୍କ ପାଇଁ ମାଗିଦେଲେ ମାଗିଥାନ୍ତି ମୁଁ କହିଲି ପୁଳାଇ ଅର୍ଥ ମାଗିଥାନ୍ତି କି ମାନେ ରାଜ୍ୟ ପାଇଁ କିଛି ମାଗିଥାନ୍ତି ଦେଶ ପାଇଁ କିଛି ମାଗିଥାନ୍ତି କିନ୍ତୁ ଯେହେତୁ ସାବିତ୍ରୀ ଆଉ ସତ୍ୟବାନର କଥା ପଡ଼ିଛି ମୁଁ ସାବିତ୍ରୀ ମାନେ ଭାରତ ବର୍ଷର ଆହୁରି ସମୃଦ୍ଧ ହୁଅନ୍ତୁ ଏଇ କଥା ହିଁ ମାଗିବି ଜମା ଯେ ଯଦି ଭାରତ ବର୍ଷର ନାରୀ ସମୃଦ୍ଧ ହବ ନାରୀ ଯଦି ବିଦ୍ୱାନ ହବ ନାରୀ ଯଦି ସବୁ କଥା ସୁଚାରୁ ରୂପେ ପରିଚାଳନା କରିବ ତାହେଲେ ଦେଶ ମଧ୍ୟ ସୁନ୍ଦର ହବ ଦେଶ ମଧ୍ୟ ସମୃଦ୍ଧ ହବ ମ୍ୟାଡ଼ାମ ଆମ ସହିତ ବସିକି ଘୋଘା କଲେ ଚିଟ୍ଚାଟ୍ କଲେ ସାବିତ୍ରୀ ବିଷୟରେ କହିଲେ ତ ସାବିତ୍ରୀରେ ମ୍ୟାଡ଼ାମ କ'ଣ କ'ଣ ସବୁ ପୂଜା ହୁଏ ସାବିତ୍ରୀରେ କ'ଣ ଶାଢ଼ୀ ଶଙ୍ଖା ସିନ୍ଦୁର ମେନ୍ ଆଉ ବାକି ଫଳମୂଳ ଏମିତି ତ ଆଜିର ଆମର ଯେଉଁ ସୋ ମୁଭି ସାବିତ୍ରୀ ହେବି ସ୍ପନ୍ସର୍ଡ ବାଏ ରୀତା ଆଣ୍ଡ ସନ୍ସ ତା ତରଫରୁ ଆପଣଙ୍କୁ ମିଳୁଛି ଏଇ ଜୁଏଲେରୀ ଆଣ୍ଡ ସ୍ପନ୍ସର୍ଡ ବାଏ ପନଘଟ ଫ୍ୟାସନ୍ ତା ତରଫରୁ ମିଳୁଛି ଆପଣଙ୍କୁ ଏଇ ସୁନ୍ଦର ଶାଢ଼ୀଟି ଖାଲି ସେତିକି ନୁହେଁ ମ୍ୟାଡ଼ାମ ଆଉ ସାବିତ୍ରୀ ପାଇଁ ଆମ 91.9 ସାର୍ଥକ ଏଫ୍ଏମ୍ ତରଫରୁ ଆପଣଙ୍କୁ ମିଳୁଛି ସାବିତ୍ରୀ ଭାର ଏହାଦେହରେ ସବୁ ଜିନିଷ ଅଛି ସବୁ ଫଳ ଚୁଡ଼ି ସିନ୍ଦୁର ଯାହା ଦରକାର ଖର୍ଚ୍ଚ କରିସାରିଛି ଜମିଲା।